ଗୋଟେ ସିକ୍ରେଟ୍ ମସଲା ସହିତ ଚିକେନର ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଚିକେନ ରୋଷ୍ଟ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ ରୋଷ୍ଟ ବନେଇବା ପାଇଁ ଆମେ ନେଇଯିବା ହାଫ୍ କିଲୋ ଚିକେନ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ସବୁକୁ ଭଲରେ ମିଶାଇ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ରେ 1 ଚାମଚ ଗୋଟା ଧଣିଆ, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଲମରିଚ ଆଉ କିଛି ଭେସୁଙ୍ଗ ପତ୍ରକୁ ଲୋ ଫ୍ଲେମ୍ରେ ଭେସୁଙ୍ଗ ପତ୍ର ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ସବୁର ବଢ଼ିଆ ବାସ୍ନା ଆସିଗଲାଣି। ୟାକୁ ପାଣି ନ ଦେଇ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ମସଲା ବନେଇ ନେବା। ଗୋଟେ ପ୍ୟାନ୍ରେ 4 ଚାମଚ ତେଲ ଦେଇ ସେଥିରେ ହାଫ୍ ଚାମଚ ସୋରିଷକୁ ପକାଇଦେବା। ସୋରିଷ ଫୁଟିଗଲା ପରେ ସେଥିରେ 1 ଇଞ୍ଚର ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ର ରସୁଣକୁ ଏମିତି ଚୁନ ଚୁନ କରି କାଟିକି ପକାଇବା। ରସୁଣକୁ 2 ମିନିଟ୍ ଭାଜିଲା ପରେ ସେଥିରେ କିଛି ଭେସୁଙ୍ଗ ପତ୍ର ପକାଇଦେବା। ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ଭାଜି ହେଇଗଲାଣି। ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇ ନେବା। ସବୁକୁ ଭଲରେ ମିଶାଇ ନେବା। ଚିକେନଟା ସିଝିବା ପାଇଁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ଛାଡ଼ିଦେବା। ଦେଖିପାରୁଥିବେ, ଚିକେନରେ ଥିବା ପାଣି ସବୁ ବାହାରି ଆସିଲାଣି। ମଝିରେ ମଝିରେ କଭର କାଢ଼ିକି ଚେକ୍ କରିବା, ତାପରେ ପୁଣି କଭରକୁ ଦେଇଦେବା। ଚିକେନରେ ଥିବା ପାଣି ମରିବା ପର୍ଯ୍ୟନ୍ତ ଆମେ ଏମିତି କରିବା। ଚିକେନରେ ଥିବା ପାଣି ବାହାରି ଗଲା ପରେ ଆମେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା। ତାପରେ ସେଥିରେ ହାଫ୍ ଚାମଚ ଲୁଣକୁ ପକାଇ ଗ୍ରାଇଣ୍ଡ କରି ରଖିଥିବା ପାଉଡ଼ର ମସଲାକୁ ପକାଇଦେବା। ହାଫ୍ ଚାମଚ ଗରମ ମସଲା ପକାଇଦେବା। ତାପରେ ସବୁକୁ ଭଲରେ ମିଶାଇ ନେବା। ଚିକେନର କ୍ୱାଣ୍ଟିଟି ହିସାବରେ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ବେଶୀ କରିବେ। ଆଉ ଚିକେନର ପିସ୍ ଏମିତି ଛୋଟ ରଖିବେ, ନହେଲେ ଯଦି ବି ବଡ଼ ପିସ୍ ରଖିବେ, ତାହେଲେ ଚିକେନର ପାଣି ମରିଗଲା ପରେ ଅଳ୍ପ ପାଣି ଦେଇ କଭର ଦେଇ ଆଉ 10 ମିନିଟ୍ ଅଧିକ ସିଝେଇ ନେବେ। ଏଥର ଛାଡ଼ ଖାଇରେ ଏମିତି ସ୍ପେଶାଲ ଚିକେନ ରୋଷ୍ଟ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.